ଆଜି 63ତମ ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଅବସରରେ ଚାନ୍ଦବାଲି ଥାନା ଅଧୀନ ମତଫାଣ୍ଡିରେ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏସ୍ଡିପିଓ ଦେବୀଶଙ୍କର ପ୍ରତାପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ପ୍ରଥମେ ସ୍ଥାନୀୟ ଅଞ୍ଚଳର ଶହୀଦ ରାଜୀବ ଲୋଚନ ବେହେରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ରାଜ୍ୟ ତଥା ଦେଶର ଶହୀଦ ବୀର ପୋଲିସ ଭାଇଭଉଣୀମାନଙ୍କର ମହାନ୍ ତ୍ୟାଗ ଓ ବଳିଦାନ ସେମାନଙ୍କୁ ସଦା ଅମର କରି ରଖିବ ବୋଲି ବକ୍ତାମାନେ ମତ ରଖିଥିଲେ। ଚାନ୍ଦବାଲି ଥାନା ଆଇଆଇସି କରୁଣାକର ରାଉତ, ମତ ଫାଣ୍ଡି ଅଧିକାରୀ ବୁଦ୍ଧିରାମ ମହାନ୍ତି, ମତ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରଦୀପ ପଲାଇଙ୍କ, ବାନାମ୍ବର ନାୟକ, ଅବସରପ୍ରାପ୍ତ ସେନା କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ରାଜେଶ ସ୍ୱାଇଁ ସମେତ ବହୁ ବୁଦ୍ଧିଜୀବୀ ଏଥିରେ ଉପସ୍ଥିତ ରହିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।